ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଖରାଦିନ ପାଖେଇ ଆସିଲାଣି, ଆଉ ଦହିବରା ଏଥର କରିବା କି ନାହିଁ ଦେଖନ୍ତୁ। ମୁଁ ଦହିବରା କେମିତି କରୁଛି ଆପଣମାନେ ବି କରିବେ। ଖରାଦିନ କାହିଁକିନା ଦହିବରା ଖାଇଲେ ପେଟ ଥଣ୍ଡା ହେବ। ଏଥର ଆସ୍ତେ ଆସ୍ତେ ଖରା ପାଖେଇ ଆସିଲାଣି, ତେଣୁକରି ତୁମକୁ ମୁଁ ଆଗୁଆ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ କାଙ୍ଗଲାଟେ ଧରିଛି, ବଡ଼ କାଙ୍ଗଲାଟେ। ଯେତେ ବଡ଼ ଫର୍ଚାଟେ ଧରିବ କରିବା ଲାଗି ସୁବିଧା ହେବ। ଆଉ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ 250 ସୁଜି ନେଇଛି ଆଉ 250 ମଇଦା ନେଇଛି। ତାପରେ ଖାଇବା ସୋଢ଼ା ଟିକେ ପକେଇଲି ଆଉ ଲୁଣ ବି ଟିକେ ପକାଉଛି। ମୁଁ ଯେମିତି କହୁଛି ସାଙ୍ଗମାନେ ଆପଣମାନେ ସେମିତି କରିବେ। ଆଉ ଏଥିରେ ପାଣି ଦେଇକି ତୁମେ ଅଳ୍ପ ଅଳ୍ପ ଦେଇକି ପାଣି ଭଲ ଭାବରେ ଫେଣ୍ଟିବ। ବେଶୀ ପାଣି ଦେବନି, ଅଳ୍ପ ଅଳ୍ପ ପାଣିରେ ଫେଣ୍ଟିବ। ଏଇଟା ଅଳ୍ପ ଅଳ୍ପ ଫେଣ୍ଟିବ। ତାପରେ ମୁଁ 250 ସୁଜିରେ 250 ମଇଦାରେ ମୁଁ ତାକୁ 100 ଗ୍ରାମ ବିରି ବତୁରେଇଥିଲି ଓ ତାକୁ ମୁଁ ଏଇଟା ବାଟି ଦେଇକି ଆଣିଛି। ଦେଖନ୍ତୁ, 100 ଗ୍ରାମ ବିରି, ତୁମେ ଯଦି ଅଧିକ କରିବ ଟିକେ ଅଧିକ ବି ବିରି ପକାଇ ପାରିବ। ଆଉ ତାକୁ ଭଲ ଭାବରେ ଫେଣ୍ଟିବ। ଯେତିକି ଭଲ ଭାବରେ ଫେଣ୍ଟିବେ, ବିରିଟା ମାନେ ସୁଜି ପକାଇଛେ ନା, ସେଇଟା ଫୁଲିବ। ତେଣୁ ତାକୁ ଭଲରେ ସବୁତକ ମାନେ ଲୁଣ, ଖାଇବା ସୋଢ଼ା ଆଉ ସୁଜି, ମଇଦା ଏରା ସବୁ ଭଲ ଭାବରେ ଫେଣ୍ଟା ଫେଣ୍ଟି କରିଦେବ। ପୁରା ଭଲସେ ପୁରା ସବୁଆଡ଼େ ଯେମିତି ମିକ୍ସ ହେଇକି ରହିବା। ଏଟା ହେଲେ ଯାଇକି ଏଟା ଫୁଲିବ, ନହେଲେ ବରା ପକାଇଲା ବେଳକୁ ଫୁଟିବ ଏଟା। ତେଣୁକରି ତାକୁ ଭଲ ଭାବରେ ଏଟା ଫେଣ୍ଟି ଦେବ। ଯେତେ ତୁମେ ଫେଣ୍ଟି ପାରିବ ପୁରା ଭଲ ଭାବରେ। ଅଳ୍ପ ଅଳ୍ପ ପାଣି ଦେଇକି ସାଙ୍ଗମାନେ ଫେଣ୍ଟିବ। ଦେଖନ୍ତୁ, ମୁଁ ଭଲସେ ଦେଖେଇ ଦେଉଛି କେମିତି। ଏମିତି ଶୁଖିଲା କରିବ, ଅଳ୍ପ ଅଳ୍ପ ଦେଇକି ଏଟା ଫେଣ୍ଟିବ। ପାଣି ବି ଟିକେ ଟିକେ ଦେଇକି ଫେଣ୍ଟୁଥିବ, କାହିଁକିନା ଜମା ପାଣି ଦେବନି, ପାଣିଆ ହେଇଯିବା। ତେଣୁ ଅଳ୍ପ ଅଳ୍ପ ପାଣି ଦେବେ। ଏଟା ପୁରା ଭଲରେ ଏଟା ଫେଣ୍ଟା ଫେଣ୍ଟି କରିଦେଉଥିବେ ପୁରା ଭଲରେ। ଦେଖନ୍ତୁ, ତାପରେ ଫେଣ୍ଟି ସାରିକି ତାକୁ ପୁରା ଟିକେ ସାଇଜ୍ କରିକି ରଖିବେ ନା, ସେ ବହୁତ ଭଲରେ ମାନେ ଏମିତି ଫୁଲିବ। ତାପରେ ତୁମେ ଆଡ଼ିକି ଟିକେ ଦେଖିବ ଯଦି ଫେଣ୍ଟାଟା ଭଲ ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ପୁରା ଭଲ ଭାବରେ ତାକୁ ସାଇଜ୍ କରିଦେବେ। ଆଉ ତାକୁ ଗୋଟେ ପ୍ଲେଟ୍ ଆଣିବେ। ପ୍ଲେଟ୍ ଆଣିକି ତାକୁ ଗୋଟେ ଘୋଡ଼େଇ ଦେବେ। ପ୍ଲେଟ୍ ଆଣିକି ଘୋଡ଼େଇ ଦେଇକି ତାକୁ 6-7 ଘଣ୍ଟା ପାଇଁ ଛାଡ଼ିଦେବେ ଫୁଲିବା ଲାଗି। ତାକୁ ଗୋଟେ ଜାଗାରେ ରଖିଦେବେ। ଏଇଟା ଦେଖନ୍ତୁ, ପୁଣି ଏଇଟା ଭଲରେ ହାତ ଟିକେ ମାରିଦେଲି। ତାପରେ ଏଇଟା ଯେମିତି ବଡ଼ି ପକାନ୍ତିନି, ଏମିତି ଗୋଟେ ପ୍ଲେଟ୍ରେ ଆଗ ପାଣି ପକାଇଦେବେ। ପାଣିରେ ପୋଛିଦେଲେ, କାହିଁକିନା ଗୋଟେ ଗୋଟେ ପକାଇଲେ ତେଲରେ ପକାଇଲା ବେଳକୁ ଆମକୁ ସୁବିଧା ହେବ। ତାପରେ ପ୍ଲେଟ୍ରେ ଆଗ ପାଣି ଟିକେ ଦେଇକି ଇଏ କରିଦେବେ। ତାପରେ ଏଇଟା ବଡ଼ି ଗୋଟେ ଗୋଟେ ଲେଖାଏଁ ପକାଇବେ। ତାପରେ କଡ଼େଇରେ ତେଲ ଗରମ ହେଲେ, ପୁରା ତେଲଟା ଗରମ ହେଲେ ଯାଇକି ବରାଟା ପକାଇବେ। କାହିଁକିନା ତେଲ ଗରମ ନ ହେଇଥିଲେ ସବୁ ତେଲରା ଟାଣି ନେଇଯିବ। ତେଣୁକରି ପୁରା ତେଲ ଗରମ ହେବ, ବରାଟାକୁ ପକାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ବରାଟି ହେଇଛି। ମଝିରେ କଣା ବି ଟିକେ କରିଦେଲେ ବରାଟା ଆହୁରି ଭଲ ଦେଖାଯିବ। କେତେ ସୁନ୍ଦର ଭାବେ ଦେଖାଯାଉଛି। ତାକୁ ଗୋଟେ ପଟ ଲେଉଟି ଗଲେ ଆଉ ଗୋଟେ ପଟ ଲେଉଟେଇ ଦେବେ। କାହିଁକିନା ବରାଟା ଯଦି କଞ୍ଚା ରହିଲା ନା, ବିରିଟା ଭଲ ଲାଗିବନି, କଞ୍ଚାଳିଆ ଲାଗିବ ବରାଟା। ତେଣୁକୁ ଭଲ ଭାବରେ ତାକୁ ଏଇଟା ଦେଖନ୍ତୁ ଛାଣିଦେବେ। ଏଇଟା ଛାଣି ଦେଇକି ଗୋଟେ ପ୍ଲେଟ୍କୁ ରଖିଦେବେ। ଏମିତି କରିକି ଦେଖ, ସବୁ ପୁରା ଲାଲ ଲାଲ, ବେଶୀ ପଚେଇବେନି, ଏମିତି ଦେଖ ଲାଲ ଲାଲ ଯେମିତି ହେଇଯିବ ହଳଦିଆ ଭଳିଆ। ତାପରେ ଗୋଟେ ପ୍ଲେଟ୍କୁ ଆପଣମାନେ କାଢ଼ିଦେବେ। ମୁଁ ଯେମିତି କହୁଛି ସାଙ୍ଗମାନେ, ତୁମେ ସେମିତି ବରାଟା କରିବ ଯଦି ଦହିବରାଟା ଭଲ ଲାଗିବ। ଏଇଟା ଦେଖନ୍ତୁ, ପୁରା ବେଶୀ କଡ଼ା କରିବେନି କି ବେଶୀ କଞ୍ଚା ରଖିବେନି। ଏମିତି କରି ତୁମେ ପଚେଇବ। ତାପରେ ମୁଁ ଏଠି ଗୋଟେ ବଡ଼ କାଙ୍ଗଲାରେ ଗୋଟେ ଗରା ପାଣି ଦେଇଛି। ଏ ଗୋଟେ ଗରା ପାଣିରେ ମୁଁ ଯେଉଁ ବରାଟା ଛାଣିଥିଲି ଏଗୁଡ଼ା ନେଇକି ପାଣିରେ ଏଇଟା ପକାଇ ଦେଉଛି। ତାକୁ ବି ଆପଣମାନେ 7-8 ଘଣ୍ଟା ପାଇଁ ପୁରା ଛାଡ଼ିଦେବେ ଫୁଲିବା ଲାଗି। ଦେଖନ୍ତୁ, ତାକୁ ମଝିରେ ମଝିରେ ତୁମେ ହାତ ବୁଲାଉଥିବ, କାହିଁକିନା ଗୋଟେ ପଟ ଯେଉଁ ପାଣିରେ ପଡ଼ିଲା ସେ ତଳ ପଟଟା ଖାଲି ଫୁଲିବ। ତାପରେ ଲେଉଟେଇ ଦେଲେ ଉପର ପଟ ବି ଫୁଲିବ। ଏମିତି 2-3 ଥର ତୁମେ ହାତ ଟିକେ ଟିକେ ମାରୁଥିବ। ତୁମମାନଙ୍କୁ ମୁଁ ଥରେ ଦେଖାଉଛି ନା, ତୁମେ 2-3 ଥର ହାତ ମାରି ମାରି ଦେଉଥିବ ଏଇଟା ଫୁଲିବା ଲାଗି। ଦେଖନ୍ତୁ, ଏଇଟା ଫୁଲିଗଲେ ତାପରେ କେତେ ସୁନ୍ଦର ଦେଖାଯିବ। ତାପରେ ଗୋଟେ ଜାଗାକୁ ଆପଣମାନେ ତାର ଆସ୍ତେ ଆସ୍ତେ ଚୁପୁଡ଼େଇକି ଗୋଟେ ଜାଗାକୁ କାଢ଼ିଦେବେ। କାହିଁକିନା ଯେଉଁ ପାଣିରେ ଫୁଲିଥିବ, ପାଣି ଏରା ଥିବ ନା, ଆସ୍ତେ ଆସ୍ତେ ଏଇଟା କାଢ଼ିଦେବେ ସବୁ। ତ ଦେଖନ୍ତୁ ବରାଟା କେତେ ସୁନ୍ଦର ଭାବେ ହେଇଛି, ଫୁଲି ଯାଇଛି। ଏଇଟା କାଢ଼ିଦେବେ ଆପଣମାନେ। ଦେଖନ୍ତୁ, ଗୋଟେ ଜାଗାକୁ ସବୁ କାଢ଼ିଦେଲ ନା, ପୁରା ଛାଣିକି କାଢ଼ିଦେବ। ତାପରେ ତାର ପାଗ କରିବା ଆସ କେମିତି। ଦହି ଏଇଠି ମୁଁ ଗୋଟେ ପ୍ୟାକେଟ୍ ନେଇଛି। ତାକୁ ଭଲ ଭାବରେ ଫେଣ୍ଟି ଦେଲି, ମାନେ ବିଣ୍ଡା ବିଣ୍ଡା ଥିବ ନା, ତାକୁ ଫେଣ୍ଟି ଦେଲି ପୁରା ଭଲ ଭାବରେ। ତାପରେ ଦହିବରା ଯେତିକି ଆମେ କରିଛେ ଛାଣିଥିଲେ, ସେଇ ଅନୁସାରେ ଆମେ ଲୁଣ ଟିକେ ପକାଇବା।
ମୁଁ ଲୁଣ ବି ଦେଖ ହାତରେ 4-5 ଚାମଚ ଲୁଣ ଯେ ମୁଁ ଏଇଟା ହାତରେ ତୁମକୁ ଦେଖେଇ ଦେଉଛି। ଦେଖ ମୁଁ ଏତିକି ଲୁଣ ପକେଇ ଦେଇଛି। ତୁମେ ଯଦି ଅଧିକ ବରା କରିବା ଲାଗି ଚାହିଁବ ଅଧିକ ବି ପକେଇ ପାରିବ। ଦେଖ ମୁଁ ଏତିକି ପକେଇ ଦେଇଛି। ତାକୁ ଭଲ ଭାବରେ ପୁରା ଫେଣ୍ଟି ଦେବ। ଦହିଟା ପୁରା ଲୁଣ ଇଏ ହେଇଗଲେ ତାପରେ ଆମେ ଯେଉଁ ବରା ଯେଉଁ ଛାଣିକି ରଖିଥିଲେ ଆମେ ସେଇଥିରେ ପୁରା ଭଲ ଭାବରେ ତା ଚାରିକରକୁ ଏଇଟା ଦେଇଦେବା। ଆମେ ଯେମିତି ସବୁଆଡ଼େ ବରାଟା ଲୁଣରେ ଭେଣ୍ଟିକି ରହିବ। ସବୁଆଡ଼ ପୁରା ପକେଇଦେବ ସାଇଜ୍ କରିକି ଏଇଟା ତା ଉପରେ ପକାହେବ। ଦେଖନ୍ତୁ ଚାରିକର ପୁରା ସାଇଜ୍ କରିକି ପକାହେବ। ଦେଖନ୍ତୁ ତାପରେ ଆମେ ଯିବା ଲାଷ୍ଟ କଡ଼େଇଟେ ବସେଇବା। କଞ୍ଚା ଲଙ୍କା 8-10ଟା ମୁଁ ଛେଚିଛି ତାକୁ ଛେଚିବି। ତାପରେ କଡ଼େଇ ବସେଇଲେ ଆମେ 5 ଫୁଟଣ ଆଉ ଭେରସୁଙ୍ଗା ପତ୍ର ତେଲ ବି ଟିକେ ଦେବେ ସାଙ୍ଗମାନେ। ତାକୁ ଏରା ସବୁ ଫୁଟେଇ ଦେବେ। କଞ୍ଚା ଲଙ୍କା ବି ସେଥିରେ ଫୁଟେଇ ଦେବେ। ଭେରସୁଙ୍ଗା ପତ୍ର ଫୁଟାଫୁଟି କରିଦେବ। ତାପରେ ଯେତେବେଳେ ପାଚି ଆଇଲା ଖୁଣୁ ଟିକେ ଅଳ୍ପ ପାଣି ଦେବେ। ପାଣି ସହ ଆପଣମାନେ ନେଇକି ସେ ଦହିବରାରେ ଏଇଟା ପକେଇଦେବେ ସାଙ୍ଗମାନେ। ଦେଖନ୍ତୁ ଦହିବରାଟି ଯଦି ଭଲ ଲାଗୁଥିବ କମେଣ୍ଟ ମାଧ୍ୟମରେ କହିବେ। ରଖୁଛେ। ଜୟ ଜଗନ୍ନାଥ।